आमे माने चलिलु जागर पाई दीप जालिबा पाई दीप आउ चाउल फूल सब रेडी कौन कौन जागर पलैबे सेपटे आमको ठीक अच्छे मुझे देखा केते भिड़ अच्छी भोला बात देखिए तुम गाड़ी रे बैठ कहा गाड़ी सीधा तमे को एंट्री करेबे प्रभु हमटे बसी जाऊ भीतर लेके भोला बाबा कहबे भोला बाबा कोन कहबे कहबे एंती गाड़ी रे बसचो तमे पूरा सुखरे आसीचो वीआईपी एंट्री नउचो सेथिरे पुणी कहू वीआईपी एंट्री अरे हमें तो माची साइड लगे पे माची दीप लगे दो मां रांधे चुरी ना पूरा कांथरे सेट ही जाइले मुते तो मार दे बाबे तू तो मझरे पसलू तू बोल तो भी होई जे टिकट हुआ लेडीज तार गोटे पुलिस ऐसे हाय जाओ लेट हो जाओ केमिति थिला एक्सपीरियंस बहुत खतरनाक आमे आसीचु एठी देखो बहुत भिड़ केते भिड़ मंदिर एठी ठिया आइचु दर्शन पाई सेल्फी तो मैडम जल्दी दरकार हवा गोटे आनिबो धर धर पचे पट पट उठियो धर लागे आ गोटे दियो हमें समस्त चारि
ଆସିଛୁ। ଭାଇନା ଦେଖା ହେଲେ ତମ ସାଙ୍ଗରେ ମୁଁ ଚିହ୍ନିନି। ଶୁଣ ଭାଇନା ମୋର 8 ବର୍ଷ 9 ବର୍ଷର ଭାଇନାଙ୍କର ହଁ ମୁଁ ଚିହ୍ନିନି। ଶୁଣ ମୁଁ ଦେଖିଲି ଗୋଟେ ପଟେ ମୁଁ ଗଲାବେଳୁ ମୁଁ ତମ ସାଙ୍ଗେ ଆଉ ବେଶୀ କଥା ମୁଁ ଆଉଥିଲି ବାହାରକୁ ମୁଁ ଦେଖିଲି ଗୋଟେ ବାଟେ ଦର୍ଶନ ମିଳୁଛି। ଯଦି ଆମ ଦ୍ୱାରା ଦର୍ଶନ ତମେ କାହା କରିପାରିବ କିଛି ବି ଭଲ ହେଇପାରୁଛି। ଆଜି ଭଳିଆ ଦିନରେ ମାନେ ଦର୍ଶନ ପାଇବାଟା ବହୁତ ବହୁତ ଭାଗ୍ୟ କଥା। ବହୁତ ବହୁତ ଧନ୍ୟବାଦ। ଲୋକ ଆସି କେତେ ଇଏ କରି କେତେ କୁଆଡ଼େ ଫେରିକି ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପାଇଁ। ବହୁତ ବଢିଆ ଦର୍ଶନ ପାଇଁ। ପଠେଇଲେ ଆମ ପାଇଁ ମୁଠେ ପ୍ରଭୁଙ୍କ କୃପା। ଜନ୍ମରେ କଣ କରିଥିଲ 2026ରେ ଦେଖା ହେଲା। ଠିକ କଥା କହିଲେ। ଠିକ କଥା କହିଲେ। ଯାଅ ବସ ବସିକି ଖାଅ। ଖାଉ ସେଇପଟେ ସେ ପିଣ୍ଡାକୁ ଚାଲ ପିଣ୍ଡାକୁ ଚାଲ ତିନିଟା ଯାକ ଆଣିଛି ଏଇଠି ବସିଯାଅ ହବ। ମୁଁ କେମିତି ବସିବି ଉପରକୁ ପଳେଇ ଆସ। ଉପରକୁ ବସି ପଡ଼ିବ। ତୋର ମୋର ଗୋଟେ ଜାଗାରେ ବସି ପଡ଼ିବ। ଦେଢ଼ଶହ ଲେଖେ ଯଦି ପ୍ଲେନ୍ ଆଣିଥାନ୍ତ 100 ଲେଖେ 150। ଠିକ ଆଉ କ୍ଷୀରି ଦେଇଛି କ୍ଷୀରି ଦେଇଛି ଏଇଠି ବସ ଆମେ ବି ଖାଇବା ପାଇଁ ବାହାରିଲୁ। ଅଭଡ଼ା ଫାଇନାଲି ଗୁଡି ନିର୍ଜଳା ବ୍ରତ ହଁ ଆରମ୍ଭ କର ସମସ୍ତେ ଖାଇବା ମହାପ୍ରସାଦ। ଭଗବାନଙ୍କର ଆଜି ବହୁତ ବଡ଼ ଦୟା ଥିଲା ସତରେ ସତରେ ଭଗବାନଙ୍କର ବିନା ବ୍ଲେସିଂ ନଥିଲେ ଆମେ କେବେ ବି ଏଠିକି ଆସି ବଢ଼ିଆ ଦର୍ଶନ କେବେ ହେଇପାରିନଥିଲା ଦର୍ଶନ ହେଇପାରିନଥାନ୍ତା। ତା ସହିତ ଅବଢ଼ା ଏଇଟା ଗୋଟେ ବଡ଼ ଭାଗ୍ୟ। ଆଉ ଉପରେ ଉପରେ ରଖିକି ଖାଇବା। କୁହନ୍ତିନି ଆଠୁ ବଡ଼ ପ୍ରସାଦ ଆଉ କିଛି ନାହିଁ। ସବୁଠୁ ବଢ଼ିଆ ହେଉଛି ମହାପ୍ରସାଦ। ମହାପ୍ରସାଦ ଅଭଡ଼ା ଠାରୁ ଆଉ କିଛି ବି ଭଲ ଜିନିଷ ନାହିଁ। ଆଜି ଏତେ ବଡ଼ ଦିନରେ ମିଳିଯିବାଟା ବି ଆହୁରି ଭାଗ୍ୟର କଥା ଭାଗ୍ୟର କଥା। ଭାରି ଅଭଡ଼ା ପସନ୍ଦ। ମୁଁ ଆପଣଙ୍କୁ ଦେଖୁଛି କ'ଣ କ'ଣ ଅଛି ଅଭଡ଼ାରେ। ଯେଉଁମାନେ ମୋ ଭିଉର୍ସ ମାନେ ଜାଣିପାରୁନଥିବେ ଅଭଡ଼ାରେ କ'ଣ କ'ଣ ଥାଏ ନନ୍ ଓଡ଼ିଆ ମାନେ ସେମାନଙ୍କୁ ମୁଁ ଦେଖୁଛି କ'ଣ କ'ଣ ଅଛି। ଇଏ ହେଉଛି ଘି ଅନ୍ନ ମିଠା ଅନ୍ନ ଡାଲି କ୍ଷୀରି ପ୍ଲେନ୍ ରାଇସ୍ ଏଇଟା ନର୍ମାଲ୍ ଭାତ। ଏଇଟା ଗୋଟେ ତରକାରୀ ଶାଗ ମୁଗ ତରକାରୀ ଭଳିଆ। ଏଇଟା ଶାଗ ମୁଗ। ଏଇଟା ଗୋଟେ ତରକାରୀ। ଏଇଟା କାବୁଲ ବୁଟ ତରକାରୀ ଭଳିଆ। ଏଇଟା ଗୋଟେ ଖଟା ଅଛି କ୍ଷୀରି। ତତେ ମୁଁ ବ୍ଲଗରେ ନଉଛି କ'ଣ ତ ବ୍ଲଗରେ ନିଅନି ତମେ ଅଲଗା ହେଇଗଲ ମୋର ମୁଁ ଏକା ଦୀପ ଜାଳିଲି। ତୋ ଲାଇଫଟା ହିଁ ବହୁତ ମାନେ ତୁ ଲୋକଙ୍କୁ ହେଲ୍ପ କରୁଛୁ ଜର୍ଣ୍ଣାଲିଷ୍ଟ। ନାଇଁ ଆମେ ଏକା ଅଛୁ ଭଲ ଅଛୁ ସିଙ୍ଗିଲ ସିଙ୍ଗଲ ଅଛ ଆମେ ଭଲ। ସିଙ୍ଗିଲ ଦୀପ ଜାଳିବୁ ଭଲ। ସ୍ତ୍ରୀ ପାଇଁ ପଛ ଗୋଟେ ଲଗେଇ ଦେବି ଦୀପ ନୋ ପ୍ରୋବ୍ଲେମ। ତୁ ଜର୍ଣ୍ଣାଲିଷ୍ଟ ତୁ ବହୁତ ସାରା ଲୋକଙ୍କୁ ସର୍ଭ କରୁଛୁ। ଆଠୁ ବଡ଼ କ'ଣ? ମୁଁ ସର୍ଭ କରିବାକୁ ଅଛି ଆମେ କାର୍ଡ କାଢି ଯେତିକି ହେଲ୍ପ କରୁଛୁ ଆଉ ସେମିତି କେହି ହେଲ୍ପ କରିବେ କେହି ବି ହେଲ୍ପ କରିବେନି। ଓ ତ ବହୁତ ସେଥିପାଇଁ ତତେ ମୁଁ ଯେତେ ଥ୍ୟାଙ୍କ ୟୁ କହିବି ସେତେ ବି କମ୍। ଆଉ କୁଆଗଲେ ସବୁ ଆ ପାଇଁ ଆଜି ଆମେ ବହୁତ ବଢିଆ ଦର୍ଶନ କଲୁ। ବଢିଆ ଦର୍ଶନ କଲେ କିନ୍ତୁ ଏକାଟିଆ ଯାଇକି ନାଇଁ ଅଲଗା ଆମେ ବସିକି କଲ୍ ଦୀପ କଲୁ ଜାଳିଲେ ସେ ମତେ ଯେହେତୁ ଡାକିଲେନି। ଜର୍ଣ୍ଣାଲିଷ୍ଟ ଏମାନଙ୍କର ଲାଇଫ୍ ବହୁତ ଟାଇଟ୍ ସେଡ୍ୟୁଲ୍ ଥାଏ। ବହୁତ hard work। ସମସ୍ତଙ୍କୁ ବହୁତ ହେଲ୍ପ କରନ୍ତି। ଆଜି ଆମକୁ ଏତେ ବଢିଆ ଦର୍ଶନ କରେଇଛି ଏତେ ବଢିଆ କିଛି ଥ୍ୟାଙ୍କ ୟୁ। এই ব্লগটা ওড়িশা লোক দেখিবে না ব্যাঙ্গালোর দেখো দেখিয়ে ফার্স্ট ଓଡ଼ିଶା ବାଙ୍ଗାଲୋର ଏଇଟା ଇଣ୍ଟରନ୍ୟାସନାଲ ବ୍ଲଗ ଏଇଟା ସମସ୍ତେ